टीम ओडिया मनोरंजन भिन्न स्वाद जा जा रे डंगा भासी जा नौका मोर भासी जा महानदी रे न रे न रे न रे न ओडिया माल गुरा सब गाँव जाऊँ बसे का गोटे भल डाक ये बाल्टी में बसे कि डंगा भसाटा शिखेले बढ़िया मजा हाँ ପର ଝିଅ ବୋଉ ଉପରେ ନଜର ପକେଇବୁ ମୁଁ ନୁଙ୍ଗୁଡ଼ା ହେଲେ ତୁ ନୁଙ୍ଗୁଡ଼ା ପୋକ ସେଥିପାଇଁ ବାହା ହେଇପାରୁନୁ ବେଶୀ କଥା ଲାଗୁଛି ବାହା ହେଇପାରୁନୁ ନିଜର ତିନି ନମ୍ବର ସ୍ତ୍ରୀ ନିଜେ ଆଉ ଜାଣିନି ସମୟ ଛାଡ଼ିବ ଡାଟା ପଳେଇବେ ଯା ଯା ରେ ଡଙ୍ଗା ଭାସି ଯା ବାପା ନାନ୍ଦ ବୁଢ଼ା ଏତେବେଳେ ପଳେଇ ଆସିବ ଭାରି ଡିଷ୍ଟର୍ବାନ୍ସ ହବ ବହୁତ ଦିନର ପୁରୁଣା ଜିନିଷଟା ନା ଭୁଲିଗଲ ମୁଁ ଛାତ ପର ଥାଏ ଏମିତି ମଶା ମାରିଲା ଭଳିଆ ମାରିବି ତମେ କଦଳୀ ଧରିକି ପଳେଇ ଆସ ସେଗୁଡା ମନେ ପକାଉ ନା ଆଚ୍ଛା ତମ ସ୍ୱାମୀ ହେଇଛି ଦେଖିବ କଣ କରିବ ସେମିତି କଣ ଖତରନାକ ଲେଡି ତମେ ହେଇଗଲେ ମୁଁ ଦେଖୁଛି ଡଙ୍ଗା ବସେଇବା ମୁଁ ବି ଗୋଟେ ଡଙ୍ଗା ଆଣିଯିବା ହେ ଆଜିକାଲି ରିଲ୍ ବନଉଛନ୍ତି ଚାଲୁନ ତମର ମୋର ଗୋଟେ ରିଲ୍ ବନେଇଦେବା ରିଲ୍ ରହ ମୋ ବାପା ଅଛି ଉଠିଲାଣି କଣ ବୁଢା ଏତେବେଳେ ବା ଝାଡ଼ା ଯାଏ ଆଗରୁ ସତରେ ଡଙ୍ଗା ବସା ବସି ହଉଥିଲେ ସେମିତି ଏଠି କାଠିକି ଧରନ ସ୍ୱାମୀ ଯେମିତି ନ ଦେଖିବ ଅଲଗା ଆଇଡିରେ ଛାଡିବ ଇନଷ୍ଟା କରିଦେବ ଇନଷ୍ଟା କରିଦେବ ସେ ଠିକ ତାକୁ ମୁଁ ବ୍ଲକ୍ କରିଦେବି ସେତିକି ସମୟ ଗୋଟେ ଦେଖା ହେଉଛି କେମିତି କହିଲୁ ଯେମିତି ଲଙ୍କା ବେପାରୀ ଭଳିଆ ଦେଖାଯିବ ଆମର କଣ ଅଛି ତମେ ତ ମୋର ରିଅଲ ସ୍ୱାମୀ ସିଏ ଖାଲି ଗୋଟେ ନାଗ ମାତ୍ର ଅଛି ନା ତୁମେ ଜଡ଼ା ତେଲ ଲଗେଇଥିଲ ମୁଁ ବା ଏଠିକି ଆସିବି ବୋଲି କାଲି ପାର୍ଲର ଯାଇକି ଆସିଛି ବହୁତ ଦିନ ଏଥର ଶାଶୁଘରେ ରହିଗଲ କଣ ହଇରାଣ ହେଇଛି ଏତେ ଗଣ୍ଡକୁ ଯାଉନ ବୁଡ଼ି ଯିବା ମୋ ମୋବାଇଲ ପାଣି ପଡ଼ିଯିବ ଅସଲି ଡଙ୍ଗା ଖେଳ ଚାଲ ଖେଳିବା ପୂର୍ବର ଯୋଉ ଇଚ୍ଛା ଶକ୍ତି ସବୁ ମରିଗଲାଣି ବେକାର କଥା କୁହନ୍ତୁ ଦେଖ ଇଏ ସାଧବ ଭାଇ ମାନେ ସିଏ ଯେତେବେଳେ ଆସୁଥିଲେ ସିଏ ଡଙ୍ଗାରେ ବହୁତ ପରିଶ୍ରମ କରି ବାପା ଟିକେ ବୁଝୁଛି ବୁଝିଲା ବୁଝିଲୁ ତୁ ଯୋଉ ସ୍କୁଲର ପିଲା ମୁଁ ସେଇ ସ୍କୁଲର ହେଡ଼ମାଷ୍ଟର ହଁ ବାପା ବିଷୟରେ ଗାଧୁଆ ଝିଅଟି ତୁ ଗୋଟେ ବାସା ହେଇକିରି ଗଲୁ ଆମ ଟୋକା ନାଁରେ ତୋର ତ ଯାହା ବଦନାମ ହେଲା ନ୍ୟାୟ ନିଶା ମୁଁ ଜୋରିମାନା ଭୁଲ ସବୁଠୁ ବେଷ୍ଟ ହେଇଥିଲା ତୋ ବର ଆଇଛି ଟି ଆସିକିରି ଆମ ଟୋକା ସାଙ୍ଗରେ ତମର ଏଇ ବୟସରେ ଏଗୁଡା ସବୁ ଦେଖିବା କହିବା ସ୍ୱଭାବ ହେଉଛି କଣ
ଆରେ ତତେ ବା ମୁଁ କହେ ଏଇ ବର୍ଷ ତୋ ବାହାଘର ମୁଁ ନିଶ୍ଚୟ କରିବି। ବାହାଘର ବାହାଘର ହେଇପାରିବନି, ମୁଁ ଥାଉ ଥାଉ ବାହାଘର। ସିଏ କହିବା କଥା, ସିଏ ମୋ ପାଇଁ ଗୋଟେ ବୁଝିଛି, ସେ ବୁଝିଛି ବୁଝିଛି। ଆ ନୁଙ୍ଗୁରା ଖା, ତୋ ପାଇଁ 300 ଥର ମୁଁ ଗାଁରେ ଜୋରିମାନା ଦେଇଛି, ଏବେ ବା ସେ ଦିନା ଘରେ ପଇଥିଲୁ କ'ଣ। ତୋ ସାନ ବୋଉ ଡଙ୍ଗା ଡଙ୍ଗା ହଉଛି, ଏଇଟା ହଉଛି ଆମ ପୂର୍ବ ପୁରୁଷ ମାନଙ୍କର ଏକ ପ୍ରକାର ଐତିହ୍ୟ। ଏଇ ଦିନରେ ଆମ ଦେଶରୁ ବୋଇତରେ ସମସ୍ତେ ଯାଉଥିଲେ ବାହାର ଦେଶ। କଣ ଦରକାର କଣ ଦରକାର ଏତେ ଶୀତରେ ଯିବା, କଣ ଦରକାର ଏତେ ଶୀତରେ ଯିବା? ଏଇଟା ହଉଛି ଆମ ପରମ୍ପରା, ଏଇଟା ଆମ ସଂସ୍କୃତି, ତାକୁ ମନ ରଖିବା ପାଇଁ ଆମେ ସମସ୍ତେ ଡଙ୍ଗା ଭସଉଛୁ। ଆମେ ପା ସେୟା କରୁଥିଲୁ, ତମେ ସେୟା କରୁଥିଲ, ତୁ କଣ କରୁଥିଲୁ ମୁଁ ଜାଣିନି। ଚାଲ ଘରୁ, କି ଘରୁ ଯିବୁ କଣ ମୁଁ ଯାଇପାରିବି, ଯାଇପାରିବି ହେ କୋଡ଼ା ବଦମାସିଆ ଝିଅ। ଆଶା ହେଲା ପରେ ଆସିକି ଦାଦା ଆମେ ସରିନି, ଆଉ ତିନିଟା ଡଙ୍ଗା ବସେଇ ଦେଇ ପଳେଇବୁ। କାହିଁ ଗଲ କାତଟା ସେ ଭଲ ମାରୁ ବାହାହେଲା ଦିନ ହେଲାଇ ନା ବୋଉ, ତମେ ପାଟି କରନି, ତମେ ତ ପଳେଇଲ ତମ ମାନେ ଇଏ ଘରକୁ ଜଇଁ ପାଖକୁ, ମୁଁ କି ହଇରାଣ ତମେ ଜାଣିଛ? ଦେଖ ଟିକେ ହୁଳୁଳି ପକେଇଦେଲ, ହୁଳୁଳି କମ ଦାମିକିଆ ଲିପଷ୍ଟିକ ଗୁରା ନଗଉଛ କଣ? ସେମିତି କଥାବାର୍ତ୍ତା କରୁଛ? ତାର ବା ପଇସା ଅଳପ, ସେଇଥିପାଇଁ କମ ଦାମିକିଆ ଲିପଷ୍ଟିକ ଲଗଉଛି। ଛେଳି ଚରଉଛି, ଛେଳି ଯାଇଟି ଦାଦା ତାଙ୍କୁ ଏତେ ମାରଣା, ମତେ କାଟୁଛି ମାରଣା, ତମେ ମାର, ତମେ ମତେ ତାଙ୍କ ଘରେ ବର୍ତ୍ତମାନ କଳି ଲାଗିଲା, ଗୋଟେ ଝିଅ ବର୍ତ୍ତମାନ ତା ଜୀବନ ପାଇଁ ବିପଦ ଆସିଲା। ଗୁଡ ହେଲା ନା କଣ?